ବର୍ଷା ଦିନର କୋହଲା ପାଗ ସାଙ୍ଗକୁ ଗରମା ଗରମ ପକୁଡ଼ି ଆଉ ତା ସହିତ ଗରମ ଗରମ ଚାହା କାହାକୁ ବା ଭଲ ନ ଲାଗେ। ଆଜି ଚାଲନ୍ତୁ ତାହେଲେ ପକୁଡ଼ି ବନେଇବା, କିନ୍ତୁ ଟିକେ ଅଲଗା। ସବୁବେଳେ ତ ଆଳୁ ପିଆଜ ପକୁଡ଼ି ଖାଉଛନ୍ତି, ଆଜି କିନ୍ତୁ ଟିକେ ଡିଫରେଣ୍ଟ ପକୁଡ଼ି ବନେଇବା। ଚାଲନ୍ତୁ ସେଇଟା ମିଠା ମକାରେ ବନେଇବା, ବହୁତ କ୍ରିସ୍ପି ଲାଗିବ ମିଠା ମକାର ପକୁଡ଼ି। ତା ସହିତ ମୁଁ ଗୋଟେ ସିମ୍ପଲ୍ ଟମାଟୋର ଚଟଣି ରେସିପି ସେୟାର କରିବି। ଆପଣ এই ଚଟଣିଟିକୁ ମିଠା ମକାର ପକୁଡ଼ି ସହିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ନହେଲେ ବି ଆପଣ ପକୁଡ଼ି ସହିତ ଗରମା ଗରମ ଚାହା ବନେଇକି ପିଇପାରିବେ, ସିଏ ବି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ମକା ନେଇଯାଇଛି। ତାକୁ ଆମେ ଛୁରୀ ସାହାଯ୍ୟରେ ଚପ୍ କଲା ଭଳି କାଟି ନେବା। ମକାର ମଞ୍ଜିକୁ ଗୋଟା ଗୋଟା ଜମା ବି ବାହାର କରିକି ନେବେନି, କାହିଁକି ନା ଯେତେବେଳେ ଗୋଟା ମଞ୍ଜିକୁ ଆମେ ତେଲରେ ପକାଇ ଛାଣିବା ସେଇଟା ଫୁଟିବ। ଆପଣ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ, କାଟିବାକୁ ବି ସହଜ, ଜଲ୍ଦି ହେଇଯିବ। ଆଉ ବଏଲ୍ ହେଇଥିବା ମକା ଜମା ବି ନେବେନି, କଞ୍ଚା ମକା ନେବେ, ସେଥିରେ ଟେଷ୍ଟ ପକୁଡ଼ିର ବହୁତ ଭଲ ଆସିବ। ଦେଖନ୍ତୁ ମୁଁ ସବୁ ମକାକୁ ଏମିତି ଛୁରୀ ସାହାଯ୍ୟରେ ଚପ୍ କରି ନେଉଛି। ଏଇଠି ମୁଁ ସବୁ ମକାର ମଞ୍ଜିକୁ କାଢ଼ି ନେଇଛି, ଆକୁ ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ ହେମଦସ୍ତା ନେଇଯିବା, ସେଥିରେ 1 ଇଞ୍ଚ ଅଦା, 5ରୁ 6 କୋଲା ରସୁଣ ଦେଇକି ଛେଚି ନେବା। ଏଥିରେ ଗୋଟେ କଞ୍ଚା ଲଙ୍କାକୁ ବି ନେଇକି ଛେଚି ନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଆଡ଼୍ କରିବେ। ତାପରେ ଏଇଠି ଦେଖନ୍ତୁ ମୁଁ ଗୋଟେ ମୁଠା କଞ୍ଚା ଚିନା ବାଦାମ ନେଇଛି, ତାକୁ ବି ଆମେ ଏଥିରେ କୁଟି ନେବା। ଦେଖନ୍ତୁ ଏହିପରି ଭାବରେ ଅଳ୍ପ ଅଳ୍ପ କୁଟି ନେଇଛି। ଏବେ ଆମେ ଯେଉଁ ସବୁ ଜିନିଷକୁ କୁଟିକି ନେଇଛନ୍ତି ତାକୁ ମିଠା ମକାରେ ଦେଇଦେବା। ତା ସହିତ ଜିରା ଗୁଣ୍ଡ 1/2 ଟିସ୍ପୁନ୍, ଗରମ ମସଲା 1/2 ଟିସ୍ପୁନ୍ ପକାଇଦେବା। ତା ସହିତ ଏଇଠି 3 ବଡ଼ ଚାମଚ ଶୁଖିଲା ନଡ଼ିଆ କୋରା ନେଇଛି, ଯେଉଁଟାକୁ ଡେଜିକେଟେଡ୍ କୋକୋନଟ୍ କୁହନ୍ତି। ଆପଣଙ୍କ ପାଖରେ ଯଦି ଶୁଖିଲା ଖୁରୁଡ଼ ନଡ଼ିଆ ଅଛି ତାହେଲେ ଆପଣ ତାକୁ କୋରିକି ବି ନେଇପାରିବେ। ନଡ଼ିଆ ପକାଇଲେ ଏଇ ପକୁଡ଼ିର ଟେଷ୍ଟ ପୁରା ବହୁତ ବଢ଼ିଆ ଆସେ। ଆପଣ କେବେ ଏମିତି ପକୁଡ଼ି ଖାଇନଥିବେ, ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗିବ। ଏବେ ଆମେ ଏଥିରେ 1/2 ଟିସ୍ପୁନ୍ ଲୁଣ ଦେଇଦେବା, ଆଉ ବେସନ ଦେଇଦେବା 4ରୁ 5 ଟେବୁଲ୍ ସ୍ପୁନ୍, ଆଉ ତା ସହିତ ଚାଉଳ ଗୁଣ୍ଡ ଦେଇଦେବା 3 ଟେବୁଲ୍ ସ୍ପୁନ୍। ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଦେଇକି ଆମେ ଭଲ ଭାବେ ତାକୁ ଚକଟି ନେବା। ଏଠି ଦେଖନ୍ତୁ ମୁଁ ଭଲ ଭାବରେ ଚକଟି ନେଇଛି, ଆପଣଙ୍କୁ ପକୁଡ଼ି ସେପ୍ ଦେଇକି ଦେଖାଉଛି। ଦେଖନ୍ତୁ ପୁରା ପରଫେକ୍ଟ ହେଇଛି। ଯଦି ଆପଣଙ୍କର ବେସନ କମ୍ ହେଇଥିବ ତାହେଲେ ଆପଣ ତାକୁ ପଛରେ ବି ଆଡ଼୍ କରିପାରିବେ। ପକୁଡ଼ି ତ ଆମେ ପରେ ବନେଇବା, ଏବେ ଚାଲନ୍ତୁ ଆମେ ଚଟନି ବନେଇ ନେବା। ସେଥିପାଇଁ ଏଠି ଦେଖନ୍ତୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ଗୋଟେ ପିଆଜର ଗୋଟେ ଚେନା ନେଇଛି କାଟିକି। ତାପରେ ଏଠି ଲଙ୍କା ଫାଳେ ନେଇଛି, ବହୁତ ରାଗ ଲଙ୍କା ସେଥିପାଇଁ ଫାଳେ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଆଡ଼୍ କରିବେ। 2 କୋଲା ରସୁଣ ନେଇଛି, ତା ସହିତ ଏଇଠି 2ଟା ଟମାଟୋ ନେଇଛି, ଟମାଟୋକୁ ଆମେ କାଟିକି ଏଥିରେ ଆଡ଼୍ କରିବା। ଏବେ ଏଥିରେ କିଛି ଫ୍ରେଶ୍ ପୋଦିନା ପତ୍ର ଆଡ଼୍ କରିବା। ଏଥିରେ ଏବେ 1/2 ଟିସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା, ଆପଣ ଗୋଟା ଜିରା ବି ନେଇପାରିବେ। ଲୁଣ ଦେଇଦେବା 1 ଟିସ୍ପୁନ୍। ଏବେ ଏସବୁକୁ ଆମେ ପେଷି ନେବା। ଦେଖନ୍ତୁ ଏଇଠି ଆମର ଚଟନି ପୁରା ରେଡ଼ି ହେଇଯାଇଛି। ଆପଣ ଯଦି ଚଟନିକୁ ଟିକେ କଲରଫୁଲ୍ କରିବାକୁ ଚାହୁଁଛନ୍ତି ତାହେଲେ ଶୁଖିଲା ଲାଲ ଲଙ୍କା ନେଇପାରିବେ, କିନ୍ତୁ କଞ୍ଚା ଲଙ୍କାରେ ଚଟନିର ବାସ୍ନା ବହୁତ ଭଲ ଆସେ, ଟେଷ୍ଟ ବି ବହୁତ ଭଲ ଆସେ। ଏଇଟା ଆମର ଚଟନି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଆମେ ପକୁଡ଼ି ବନେଇବା। ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ
पकुड़ीर सेप देकी आमे छाणी नबा। ये देखंतु आमर गोटे साइड हेची आमे आर पट साइड को उल्टे नबा। आपण ये रेसिपीटी को निश्चिंत गोटे थर घरे ट्राए करेंगे, देखिए बहुत भल लगे। जदि आपण मो चैनल नुआ अच्छंती ताहले प्लीज़ मो चैनल को सब्सक्राइब कर दियंतु। ता द्वारा मु जहाँ भी नुआ रेसिपी अपलोड करी आपण पाखरे तार नोटिफिकेशन पहुँची जिवो। ये देखंतु आमर पकुड़ी दुई पट साइड रो ऑलमोस्ट हो गलानी। आमे आउ अल्प टिके ताकू छाणिला परे बाहर करी नबा। आपण को मो रेसिपी गुड़िक केमती लगुच मते कमेंट रे लिखिकी जणांतु। भल लगुथिले लाइक कर दियंतु। या द्वारा बहुत भल मोटिवेशन मिले अलगा नुआ नुआ किछि रेसिपी आपण मानक सहित शेयर करिया पई। ये देखंतु पकुड़ी हमर हो गलानी। एबे आमे आको तेल रु बाहर करी नबा। एकदम आमर पकुड़ी पूरा रेडी है। आपण आपको गर्मा गरम चाह सहित भी सर्व करि परिबे, नले चटनी सहित भी सर्व करि परिबे। तेबे पुणी देखा हबो गोटे नुआ वीडियो सहित। सेते पर्यंत टेक केयर एंड बाय बाय।